ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଛତିଶ ଘଣ୍ଟାରେ ଆଉ ଏକ ଲଘୁଚାପ ସମ୍ଭାବନା ପ୍ରଭାବରେ ଚଉଦରୁ ବଢ଼ିବ ବର୍ଷା ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲା ର୍ୟାଗିଂ ନେଇ କିଛି ସୁରାକ ମିଳିନଥିବା କହିଲେ ଭୁବନେଶ୍ୱର ଡିସିପି ଖୋଲିବ ରୁଚିକା ଆତ୍ମହତ୍ୟା ରହସ୍ୟ ସୁରାକ ପାଇବାକୁ ସିଙ୍ଗାପୁର ଯିବ ରୁଚିକାଙ୍କ ମୋବାଇଲ୍ ସହରାଞ୍ଚଳରେ ବଢ଼ୁଛି କରୋନା ସଂକ୍ରମଣ ହେଲେ ଡାକ୍ତରଖାନା ଯିବା ରୋଗୀଙ୍କ ସଂଖ୍ୟା କମ୍ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓଡ଼ିଶା ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ବୁଧବାରଠାରୁ ଆରମ୍ଭ ହେବ ଏଥିରେ ଚଉଦ ତାରିଖରୁ ଅଠେଇଶ ତାରିଖ ଯାଏ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ ସଡ଼କ ଦୁର୍ଘଟଣାରେ ତିନି ମୃତ ଦୁଇ ଲକ୍ଷ ଟଙ୍କା ଲେଖାଏଁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବଲାଙ୍ଗୀର ସୋନପୁର ରାସ୍ତାରେ ଦୃଷ୍ଟିହୀନ ପିଲାଙ୍କ ପାଇଁ ରେଭେନ୍ସାରେ ନିର୍ମାଣ ହେବ ଟାକ୍ଟାଇଲ୍ ରୋଡ଼୍ ପରୀକ୍ଷା ଖାତାରେ ଶିକ୍ଷକଙ୍କୁ ରାଣ ଦେଲେ ଛାତ୍ର କହିଲେ ଅଠେଇଶ ମାର୍କ ଦିଅନ୍ତୁ ବନ୍ୟାରେ ଉବୁଟୁବୁ ପଶ୍ଚିମ ଭାରତ ଗୁଜୁରାଟ ମହାରାଷ୍ଟ୍ର ଉତ୍ତର କର୍ଣ୍ଣାଟକ ଓ ମଧ୍ୟପ୍ରଦେଶ ଜଳ ପ୍ରଳୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନ ଛାତରେ ଅଶୋକ ସ୍ତମ୍ଭ ଉଦ୍ଘାଟନ କରିଛନ୍ତି ଜୁଲାଇ ସତର ସର୍ବଦଳୀୟ ବୈଠକ ମୌସୁମୀ ଅଧିବେଶନରେ ଏଜେଣ୍ଡା ଉପରେ ହେବ ଚର୍ଚ୍ଚା ପୁଣି ବିଦେଶ ଗସ୍ତରେ ଗଲେ ରାହୁଲ ଗାନ୍ଧୀ ଜୁଲାଇ ସତରରେ ପ୍ରତ୍ୟାବର୍ତ୍ତନ କରିବେ ଭାରତ ଜୁଲାଇ ଷୋହଳରେ ଭାଜପାର ସଂସଦୀୟ ବୋର୍ଡ଼ ବୈଠକ ଘୋଷଣା ହୋଇପାରେ ଉପରାଷ୍ଟ୍ରପତି ପ୍ରାର୍ଥୀ ନାମ ହିମାଚଳରେ ବିଜେପିକୁ ଝଟ୍କା କଂଗ୍ରେସରେ ଯୋଗଦେଲେ ପୂର୍ବତନ ରାଜ୍ୟ ସଭାପତି ଖିମି ରାମ ଗୋଆରେ କଂଗ୍ରେସ ପକ୍ଷରୁ ଭାଜପାକୁ ଟାର୍ଗେଟ୍ କରାଯାଇଛି ଭାଜପାର ଅପରେସନ୍ ଲୋଡ୍ସ୍ ଫେଲ୍ ହୋଇଥିବା କଂଗ୍ରେସ କହିଛି ଅଲ୍ଟ୍ ନ୍ୟୁଜ୍ର ଯୌବେରୀଙ୍କୁ ସୁପ୍ରିମ୍କୋର୍ଟରୁ ମିଳିଲା ଆଶ୍ୱସ୍ତି କିନ୍ତୁ ଜେଲ୍ରେ ରହିବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ପକ୍ଷରୁ ଅଣଚାଳିଶ ଜୁନିୟର ଅପରେଟର ଗ୍ରେଡ୍ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି ଚବିଶ ଦିନରେ ନବମ ଘଟଣା ନୁଜ୍ ହୁଇଲ୍ରେ ତ୍ରୁଟି ଯୋଗୁଁ ବିଳମ୍ବ ହେଲା ସ୍ପାଇସ୍ ଜେଟ୍ର ଉଡ଼ାଣ ସ୍ପାଇସ୍ ଜେଟ୍ର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଠକେଇ ଅଭିଯୋଗ ମାନହାନି ମୋକଦ୍ଦମା କରିବେ ବିମାନ କମ୍ପାନୀ ବିଏସ୍ଏଫ୍ ପାକିସ୍ତାନ ରେଞ୍ଜରକୁ ଇଦ୍ର ବଧାଇ ସହ ମିଠା ଭେଟିଦେଲେ ଭାରତ ରାଷ୍ଟ୍ରପତି ଭବନ ଉପରେ ପୁରୁଣା ସଂସଦ ଗୃହ ଦଖଲ କଲେ ଶ୍ରୀଲଙ୍କାବାସୀ ସଂସଦରେ ପ୍ରବେଶ କରିବାକୁ ପହଞ୍ଚିଲେ ହଜାର ହଜାର ଲୋକ ଶ୍ରୀଲଙ୍କାରେ ସଙ୍କଟ ସୈନ୍ୟ ପଠାଇବା ନେଇ ଭାରତର ଖଣ୍ଡନ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶୋଇଙ୍କ ବଡ଼ ବୟାନ ସଲମାନ ଖାଁକୁ ହତ୍ୟା କରିବାକୁ କିଣିଥିଲେ ଚାରିଲକ୍ଷ ଟଙ୍କାର ବନ୍ଧୁକ ସିନିୟର କ୍ରିକେଟରଙ୍କ ଉପରେ ବର୍ଷିଲେ ଗାଭାସ୍କର କହିଲେ ଦେଶ ପାଇଁ ଖେଳିବା ବେଳେ ବିଶ୍ରାମ କାହିଁକି ଦରକାର ହେଉଛି